ଚିନ୍ତନ ପୂର୍ବରୁ ମାନସ ମନ୍ଥନ। ଚିନ୍ତନ ବୈଠକ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। 2024 ସାଧାରଣ ନିର୍ବାଚନ ପାଇଁ ବଡ଼ ଦଳର ବଡ଼ ରୋଡ୍ମ୍ୟାପ୍। ରାଜ୍ୟସ୍ତରରୁ ବୁଥ୍ ସ୍ତର ପର୍ଯ୍ୟନ୍ତ ସୁଦୃଢ଼ ହେବ ସଂଗଠନ। କୋର୍ କମିଟି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶାରେ ଦଳକୁ ଆହୁରି ବଳ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଜେପି। 2024 ସାଧାରଣ ନିର୍ବାଚନର ଟାର୍ଗେଟ୍ ନେଇ ସଂଗଠନର ମୂଳ ମଜବୁତ କରିବାକୁ ଦୁଇଦିନିଆ ବୈଠକ କରୁଛି ବିଜେପି। ବ୍ରଜରାଜନଗର ଉପନିର୍ବାଚନ ପରେ ଚିନ୍ତନ ବୈଠକ କରିବ ଭାରତୀୟ ଜନତା ପାର୍ଟି। ସେଥିପାଇଁ କୋର୍ କମିଟି ବୈଠକ ମାଧ୍ୟମରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ବିଜେପି ସାଂସଦ ଥିବା ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ 100ଟି ଦୁର୍ବଳ ବୁଥ୍ ବୁଲି ସମୀକ୍ଷା କରିବାକୁ ସାଂସଦମାନଙ୍କୁ ଦିଆଯାଇଛି ଦାୟିତ୍ୱ। ବ୍ରଜରାଜନଗର ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ବିଭିନ୍ନ ପ୍ରସଙ୍ଗ, ରାଜନୈତିକ ପ୍ରସଙ୍ଗ, ପୁରୀ ହେରିଟେଜ୍ କରିଡର ବିବାଦ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଆଗାମୀ ଦିନରେ ପାର୍ଟିର ଯେଉଁ କାର୍ଯ୍ୟକ୍ରମ ଅଛି, କେଉଁ ତାରିଖରୁ କେଉଁ ତାରିଖ ଭିତରେ, କେଉଁ ମାସରୁ କେଉଁ ମାସ ଭିତରେ, କ'ଣ ଯେଉଁ ରୁଟିନ୍ ଗୋଟେ ଯେଉଁ ଆମର ଅଛି ପାର୍ଟିର ପ୍ରୋଗ୍ରାମ ସବୁ, ସେ ଉପରେ ଟିକେ ବିଶେଷ କରି ଆଲୋଚନା ହେଲା। ଏବଂ ଯେଉଁ କନ୍ଷ୍ଟିଚୁଏନ୍ସିରେ କେଉଁଠି କେଉଁ ଲେଭେଲରେ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ସୁଦୃଢ଼ କରିବା ପାଇଁ ସେଇ ସ୍ତର ପର୍ଯ୍ୟନ୍ତ, ବୁଥ୍ ସ୍ତର ପର୍ଯ୍ୟନ୍ତ ହେବ। ପ୍ରତ୍ୟେକ ଦୁର୍ବଳ ଯେଉଁଟା ବୁଥ୍ ସବୁ ଅଛି ଲୋକସଭା ନିର୍ବାଚନ ମଣ୍ଡଳୀରେ, ଯେଉଁମାନେ ସାଂସଦ ଅଛନ୍ତି ସେମାନେ 100ଟା ଦୁର୍ବଳ ବୁଥ୍କୁ ନିଜେ ଯିବେ ଏବଂ ସେସବୁ ବୁଥ୍କୁ କେମିତି ଶକ୍ତିଶାଳୀ କରାଯାଇପାରିବ ସେ ବାବଦରେ ରଣକୌଶଳ ଏବଂ ଯୋଜନା ପ୍ରସ୍ତୁତ କରିବେ। ଆଗାମୀ ବ୍ରିହାରନଗର ବାଇ ଇଲେକ୍ସନ୍କୁ କେମିତି ଲଢ଼ିବା, ରଣକୌଶଳ କ'ଣ ହେବ ଏବଂ ଭାରତୀୟ ଜନତା ପାର୍ଟିକୁ କେମିତି ଆମେ ଜିତେଇ ପାରିବା ସେ ବାବଦରେ ବ୍ୟାପକ ଆଲୋଚନା ହେଲା। ଦଳକୁ ଆଗକୁ ବଢ଼ିବାକୁ ବିଭିନ୍ନ ନିର୍ଣ୍ଣୟ ନିଆଯାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସମେତ ବିଭିନ୍ନ ରାଜ୍ୟ ଓ ଜିଲ୍ଲାୱାରୀ ଅଭିଯାନ ଆରମ୍ଭ କରାଯିବ। ଏହି 15 ଦିନିଆ ଅଭିଯାନରେ ନିଆଯିବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରୁ ନେବା ପାଇଁ ବିଭିନ୍ନ ଖସଡ଼ା ପ୍ରସ୍ତୁତ ହୋଇଛି। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଯିବ। ଗତ ନିର୍ବାଚନ ତଥା ପଞ୍ଚାୟତ ପରରେ ଦଳର ପରାଜୟ ନେଇ ମଧ୍ୟ ଆଲୋଚନା ହୋଇଛି। ଜିଲ୍ଲାୱାରୀ ତ୍ରୁଟିକୁ ସୁଧାରାଯିବା ସହ 2024 ସାଧାରଣ ନିର୍ବାଚନ ରୋଡ୍ମ୍ୟାପ୍ ପାଇଁ ଏହା ପ୍ରଥମ ଚରଣ ବୋଲି କହିଛି ଦଳ। 3 ବର୍ଷ ପୂର୍ତ୍ତି ମୋଦି ସରକାର 8 ବର୍ଷ ଟୋଟାଲର, ସେ ବିଷୟରେ ବିଭିନ୍ନ ସ୍ତରରେ ସରକାରଙ୍କର ଉପଲବ୍ଧି ବା ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ଅଭିଯାନ ହେବ। ସେଇଟା ସେଣ୍ଟରରେ ତ ହେବ ହିଁ ହେବ, ତା ସଙ୍ଗେ ସଙ୍ଗେ ଷ୍ଟେଟରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ ମଧ୍ୟ ଏ ଅଭିଯାନ ହେବ। 13 ଏବଂ 14 ତାରିଖ ଦୁଇ ଦିନ ବ୍ୟାପୀ ବୈଠକ ହେବାକୁ ଥିବା ବେଳେ ଆଜି ପ୍ରଥମ ପର୍ଯ୍ୟାୟରେ ବସିଛି କୋର୍ କମିଟି ବୈଠକ। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀମାନଙ୍କୁ ନେଇ ବୈଠକ ହୋଇଛି। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ଏବଂ ସହପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ସମେତ କୋର୍ କମିଟି ସଦସ୍ୟମାନେ ବୈଠକରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ନାୟକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।